ୱେଲକମ୍ ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଇମ୍ପୋର୍ଟାଣ୍ଟ ଭୋଲକାନ୍ସ ଅଫ୍ ଦ ୱାର୍ଲ୍ଡ। ଆମେ ଆଜି ଯେଉଁ ଆଗ୍ନେୟ ଉଦ୍ଗୀରଣର ଉଦ୍ଗମ ସ୍ଥଳ ବିଷୟରେ ଆଲୋଚନା କରିବା। ଆଜିକାଲି SSC କିମ୍ବା ରେଲୱେ ପରୀକ୍ଷାରେ ଏଥିରୁ କୋଶ୍ଚିନ୍ ଆସିଯାଉଛି, ବାରମ୍ବାର ଏଇ କୋଶ୍ଚିନ୍ ଗୁଡ଼ିକ ଆସିଛି ପରୀକ୍ଷା। ତାହେଲେ ଚାଲନ୍ତୁ ଜାଣିବା ଫାର୍ଷ୍ଟ କୋଶ୍ଚିନ୍। ମାଉଣ୍ଟ ଭେସୁଭିସୁ ଭୋଲକାନ୍ସଟା କେଉଁଟାରେ ଅବସ୍ଥିତ? ନା ଇଟାଲୀରେ ଅବସ୍ଥିତ ମାଉଣ୍ଟ ଭେସୁଭିସୁଟା, ଏଇଟା ଗୋଟେ ଏଗୁଡ଼ିକ ସବୁ ଆକ୍ଟିଭ ଭୋଲକାନ୍ ଅଟେ। ମାଉଣ୍ଟ ଏସ୍ଟି ହେଲୋନା ଭୋଲକାନୋ, ମାଉଣ୍ଟ ଏସ୍ଟି ହେଲୋନା ଭୋଲକାନ୍ ଏଇଟା କେଉଁଟା? ନା ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାଟା ମନେ ରହିଯିବ ଆପଣଙ୍କ। ହେଲେନା ଗୋଟେ ଇଂଲିଶ ହିରୋଇନ୍ଙ୍କ ନାଁ ଭଳି ଲାଗୁଛି। ମାଉଣ୍ଟ ହେଲେନା ଭୋଲକାନ୍ ୟୁନାଇଟେଡ୍ ଷ୍ଟେଟ୍ସରେ ଅବସ୍ଥିତ। ନେକ୍ସଟ କ୍ରାକୋଟା, କ୍ରାକୋଟୋଆଟା କେଉଁଠି? ନା ଇଣ୍ଡୋନେସିଆ। କ୍ରାକୋଟୋଆ କେଉଁଠି? ନା ଇଣ୍ଡୋନେସିଆ। ନେକ୍ସଟ ମାଉଣ୍ଟ ଇଟନା, ମାଉଣ୍ଟ ଇଟନାଟା କେଉଁଠି? ନା ଇଟାଲୀ, ଇଟନାରୁ ଇଟାଲୀ ଏଇଟା ମଧ୍ୟ ମନେ ରହିଛି, ମାଉଣ୍ଟ ଇଟନାରୁ ଇଟାଲୀ। ନେକ୍ସଟ ମାଉଣ୍ଟ ଟୋମାରୋ, ମାଉଣ୍ଟ ଟୋମାରୋଟା କେଉଁଠି? ନା ଇଣ୍ଡୋନେସିଆରେ ଅବସ୍ଥିତ। ମାଉଣ୍ଟ ଟୋମାରୋ ଭୋଲକାନ୍ଟା କେଉଁଠି? ନା ଇଣ୍ଡୋନେସିଆରେ ଅବସ୍ଥିତ। ନେକ୍ସଟ ମାଉଣ୍ଟ ଲୋ, ସରି ମୌନାଲୋ, ମୌନାଲୋଟା କେଉଁଟା? ନା ହାୱାଇ, ହାୱାଇରେ ଅବସ୍ଥିତ ମୌନାଲୋ ଭୋଲକାନୋ। ନେକ୍ସଟ କୋଟୋପାକ୍ସି ଭୋକାନୋ, କୋଟୋପାକ୍ସି ଭୋଲକାନୋଟା କେଉଁଠି? ନା ୟୁକେଟୋରେ ଅବସ୍ଥିତ କୋଟୋପାକ୍ସି ଭୋଲକାନୋ। ନେକ୍ସଟ ମାଉଣ୍ଟ ଫୁଜି, ମାଉଣ୍ଟ ଫୁଜିଟା କେଉଁଠି? ନା ଟୋକିଓ ଜାପାନରେ ଅବସ୍ଥିତ ମାଉଣ୍ଟ ଫୁଜି, ଏଇଟା ପରୀକ୍ଷାରେ ବାରମ୍ବାର ଆସିଛି ପୂର୍ବ ବର୍ଷ। ତା'ପରେ କିଲାଇଓ, କିଲାଇଓଟା କେଉଁଠି? ନା ହାୱାଇ ଆଇଲ୍ୟାଣ୍ଡରେ ଅବସ୍ଥିତ କିଲାଓ ଭୋଲକାନୋ। ନେକ୍ସଟ ଭିଲିଆରିକିଆ ମାଉଣ୍ଟେନ, ଭିଲିଆରିକିଆ ମାଉଣ୍ଟେନଟା କେଉଁଠି? ନା ଚିଲିରେ ଅବସ୍ଥିତ ଭିଲିଆରିକିଆ ମାଉଣ୍ଟେନ୍ସ ଚିଲି। ନେକ୍ସଟ ଇଟା ଆଲେ ଭୋଲକାନୋ, ଇଟା ଆଲେ ଭୋଲକାନଟା କେଉଁଠି ଅବସ୍ଥିତ? ନା ଇଥୋପିଆ, ଇଟା ଆଲେ ଭୋଲକାନଟା କେଉଁଠି? ନା ଇଥୋପିଆ, ଇଟା ଆଲେ ଭୋଲକାନଟା କେଉଁଠି? ନା ଇଥୋପିଆ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ ମାଉଣ୍ଟ ଇରେବସ୍, ମାଉଣ୍ଟ ଇରେବସ୍ଟା କେଉଁଠି? ନା ଆଣ୍ଟାର୍କଟିକା, ମାଉଣ୍ଟ ଇରେବସ୍ଟା ଆଣ୍ଟାର୍କଟିକା। ନେକ୍ସଟ ବ୍ୟାରେନ୍ ଆଇଲ୍ୟାଣ୍ଡ ଭୋଲକାନୋ, ଏଇଟା କେଉଁଠି? ନା ଆଣ୍ଡାମାନ ଇଣ୍ଡିଆ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଭାରତରେ କେବଳ ଗୋଟେ ଅଛି ଇଣ୍ଡିଆରେ ଭୋଲକାନ ସେଣ୍ଟର, ଯେଉଁଟା ବ୍ୟାରେନ୍ ଆଇଲ୍ୟାଣ୍ଡ ଭୋଲକାନୋ। ବ୍ୟାରେନ୍ ଆଇଲ୍ୟାଣ୍ଡ ଭୋଲକାନଟା କେଉଁଠି ଅବସ୍ଥିତ? ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ବ୍ୟାରେନ୍ ଆଇଲ୍ୟାଣ୍ଡ ଭୋଲକାନ, ଏଇଟା ଭାରତରେ କେବଳ ଗୋଟେ ମାତ୍ର ଆକ୍ଟିଭ ଭୋଲକାନ ଅଟେ। ନେକ୍ସଟ ଗ୍ୟାଲେରିଓସ୍ ଭୋଲକାନୋ, ଗ୍ୟାଲେରିଓସ୍ ଭୋଲକାନଟା କେଉଁଠି? ନା କଲମ୍ବିଆରେ ଅବସ୍ଥିତ, ଗ୍ୟାଲେରିଓସ୍ ଭୋଲକାନଟା କେଉଁଠି? ନା କଲମ୍ବିଆରେ। ନେକ୍ସଟ ମାୟାନୋ ଭୋଲକାନୋ, ମାୟାନୋ ଭୋଲକାନଟା କେଉଁଠି? ନା ମାୟାନୋ ଭୋଲକାନ ଆଉ ଗୋଟେ ଟାଲା ଭୋଲକାନୋ, ଦୁଇଟା ଫିଲିପାଇନ୍ସ ଅବସ୍ଥିତ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାୟାନୋ ଭୋଲକାନ ଟାଲା ଭୋଲକାନୋ ଦୁଇଟା କେଉଁଠି ଅବସ୍ଥିତ? ନା ଫିଲିପାଇନ୍ ଅବସ୍ଥିତ। ଧନ୍ୟବାଦ ଫ୍ରେଣ୍ଡସ୍, ଏହିପରି ନ୍ୟୁ ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣ ଜାଣିଥିବେ ଏଇ ଭୋଲକାନ ନେମ ଗୁଡ଼ିକ ବହୁତ କଷ୍ଟ ହେଲେ ମଧ୍ୟ ବାରମ୍ବାର ଆପଣ ଭିଡ଼ିଓଟିକୁ 4-5 ଦେଖିଦେଲେ ଆପଣଙ୍କ ମନେ ରହିଯିବ, ପରୀକ୍ଷା ଭିତରୁ ନିଶ୍ଚିତ ରୂପେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ତାହେଲେ ଧନ୍ୟବାଦ ଫ୍ରେଣ୍ଡସ୍, ଧନ୍ୟବାଦ।